ପୁଣି ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ ସିଏ ବା ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ କରୁଥିବା ଆନ୍ଦୋଳନକାରୀଙ୍କ ବିରୋଧ ଜାରି ହୋଇଥିବା ନୋଟିସ୍କୁ ତୁରନ୍ତ ପ୍ରତ୍ୟାହାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆନ୍ଦୋଳନ ପରେ ରିକଭରି ସମ୍ବନ୍ଧୀୟ ନୋଟିସ୍କୁ ପ୍ରତ୍ୟାହାର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ନହେଲେ ସୁପ୍ରିମକୋର୍ଟ ଏହାକୁ ରଦ୍ଦ କରିଦେବେ ରାଜ୍ୟ ସରକାର ଆଇନ ବିରୋଧୀ କାମ କରିଛନ୍ତି ଯଦି ଏହି ନୋଟିସ୍କୁ ପ୍ରତ୍ୟାହାର ନ କରାଯାଏ ତାହେଲେ ପରିଣାମ ଭୋଗିବାକୁ ରାଜ୍ୟ ସରକାର ପ୍ରସ୍ତୁତ ହୁଅନ୍ତୁ ନିର୍ଦ୍ଦେଶ କେମିତି ପାଳନ କରାଯିବ ତାହା ସୁପ୍ରିମକୋର୍ଟ ଶିଖାଇଦେବେ ଦୁଇ ହଜାର ଉଣେଇଶ ଡିସେମ୍ବରରେ ସିଏ ବିରୋଧରେ ଆନ୍ଦୋଳନ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନୋଟିସ୍ ଜାରି କରାଯାଇଥିଲା ଆନ୍ଦୋଳନ ସମୟରେ ଯାହା କ୍ଷତି ହୋଇଥିଲା ତାହା ଆନ୍ଦୋଳନକାରୀଙ୍କ ସମ୍ପତ୍ତିରୁ ହିଁ ଭରଣ କରାଯାଇଥାନ୍ତା କିନ୍ତୁ ସୁପ୍ରିମକୋର୍ଟ ଏହାକୁ ବେଆଇନ ବୋଲି କହିଛନ୍ତି ବିଚାରପତିଙ୍କ ରାୟ ଅନୁସାରେ ଏହି ମାମଲାରେ ରାଜ୍ୟ ସରକାର ନିଜେ ଅଭିଯୋଗକାରୀ ହେବା ସହ ନିଜେ ନିଜେ ଦୋଷ ଦୋଷୀକୁ ଦଣ୍ଡ ଦେଉଛନ୍ତି ତାହା ସମ୍ପୂର୍ଣ୍ଣ ଆଇନ ବିରୋଧୀ ଆନ୍ଦୋଳନ ବେଳେ ମୃତ୍ୟୁ ହୋଇଥିବା ଲୋକଙ୍କ ନାଁରେ ମଧ୍ୟ ରାଜ୍ୟ ସରକାର ନୋଟିସ୍ ଜାରି କରିଥିଲେ ଯାହାକୁ ନେଇ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି